ପ୍ରିୟ ପ୍ରଭୁଙ୍କ ପିଲାମାନେ, ପ୍ରଭୁଙ୍କ ନାମରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ସମସ୍ତଙ୍କୁ ନମସ୍କାର, ଆନ୍ତରିକ ନମସ୍କାର ଜଣାଉଛି। ପ୍ରିୟ ମୋ ଭାଇ ଓ ଭଉଣୀମାନେ, ଆଜି ଖ୍ରୀଷ୍ଟିଆନ ଜୀବନରେ ଯାହାକି ସୁସମାଚାର ପ୍ରଚାର କରିବା ନିମନ୍ତେ ତମ ମନରେ ଯେଉଁ ଉଦ୍ଦୀପନା କି ତମର କ'ଣ ଇଚ୍ଛା ଶକ୍ତି ଥିବ, ତାହା କେବେ ସଫଳ ହେବ? ସଫଳ ହେବାର ଅଛି ମାନେ ପ୍ରଥମେ ତମେ ସାହସ ଧୈର୍ଯ୍ୟ ରଖିବାର ଅଛି। ନିତ୍ୟାନ୍ତ ଆବଶ୍ୟକ ସାହସ ଧୈର୍ଯ୍ୟ। ଏ ଦୁଇଟା ନଥିଲେ ତମେ ସୁସମାଚାର ପ୍ରଚାର କରିପାରିବନି। ଏଇଟା ବାକ୍ୟ ମାଧ୍ୟମରେ ମୁଁ କହିବାକୁ ଜଣାଇବାକୁ ଚାହୁଁଛି। ପ୍ରଭୁ ସାହସ ଧୈର୍ଯ୍ୟ ଧରି କୋଉ ରୂପରେ ଆମକୁ ବାକ୍ୟ ପ୍ରଚାର କରିବା ନିମନ୍ତେ ଶକ୍ତି ଦେବେ। ବିଜାତିମାନଙ୍କ ପାଖରେ କି ତମ ନିଜ ବନ୍ଧୁ କି ନିଜ ଫ୍ୟାମିଲି ଭିତରେ, ନିଜ ପରିବାର ଭିତରେ କିଏ କି ତମକୁ କହୁଛନ୍ତି, ଆଜି ଇଏ ପ୍ରଚାର କରିବାକୁ ପଳଉଛି, ଇଏ ପ୍ରଚାର କରିଦଉଛି, ଆଜି ପ୍ରଭୁଙ୍କର ବାକ୍ୟ ହାତରେ ଧରିକି ଏତେ ଧୈର୍ଯ୍ୟ ଆର, ଏତେ ସାହସ ଆର, ଏତେ ବଡ଼ ବଡ଼ ଭୁଲ କରିଛି ଜୀବନରେ ଇଏ, ଆଜି କେମିତି ଇଏ ବାକ୍ୟ ପ୍ରଚାର କରିଦଉଛି? ପ୍ରିୟ ପ୍ରଭୁଙ୍କ ପିଲାମାନେ, ଆଉ ପ୍ରଭୁ କାହା ପାଇଁ ଜଗତକୁ ଆସିଛନ୍ତି ଜାଣିଛ? ସମସ୍ତେ ଜାଣିଛ, ପାପୀମାନଙ୍କ ପାଇଁ ପରମେଶ୍ୱର ତାଙ୍କ ଅଦ୍ୱିତୀୟ ପୁତ୍ର ଯୀଶୁଙ୍କୁ ଏ ଜଗତକୁ ପଠେଇଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କର ରକ୍ତରେ ପାପ କ୍ଷମା ପାଇ ଆଜି ଆମେ ଧାର୍ମିକ ଗଣିତ ହେଇଛୁ। ଯଦି ମୁଁ ଯୀଶୁଙ୍କ ରକ୍ତରେ ଯଦି ମୋର ପାପ କ୍ଷମା ହେଇଛି, ଧୋଇଛି, ମୁଁ ଧାର୍ମିକ ହେଇଛି, ଯଦି ଯୀଶୁଙ୍କ ରକ୍ତ ଦ୍ୱାରା ମୁଁ ଧାର୍ମିକ ହୋଇଛି, ତେଣୁକରି ଏ ବାଇବଲ ଧରିବାର ଅଧିକାର ମୋତେ ପ୍ରଭୁ ଦେଇଛନ୍ତି। ମୁଁ ପିଲାମାନଙ୍କୁ, ଯେ କି ମୋତେ କ୍ୱେଶ୍ଚନ୍ କରିବ କି ମନରେ ଭାବୁଛ, ସମସ୍ତଙ୍କ ପାଇଁ ବାକ୍ୟ ମୁଁ କହୁଛି ଆଜି। ଆସନ୍ତୁ ଆମେ ଏବ୍ରୀ ପୁସ୍ତକ 10 ତାହାର 35 36 ପଦ ପଢ଼ିବା। ଅତଏବ ତୁମ୍ଭେମାନେ ସାହସ ପରିତ୍ୟାଗ କର ନାହିଁ। ପ୍ରଥମରେ ସାହସ ପରିତ୍ୟାଗ କର ନାହିଁ ବାକ୍ୟ କହିବାକୁ କି ବାକ୍ୟ ପଢ଼ିବାକୁ, ହଜି ଯାଇଥିବା ଆତ୍ମାକୁ ଖୋଜି ପ୍ରଭୁଙ୍କ ନିକଟକୁ ଆଣିବାକୁ। କେବଳ ବାକ୍ୟ ଦ୍ୱାରା ତାହା ସାଧ୍ୟ ଅଟେ। ତମେ ଯାହା ବି କରୁଛ, ସାହସକୁ ଛାଡ଼ ନାହିଁ, ପରିତ୍ୟାଗ କର ନାହିଁ। ତୁମ୍ଭେମାନେ ତୁମ୍ଭମାନଙ୍କ ସାହସ ପରିତ୍ୟାଗ କର ନାହିଁ, ସେଥିର ମହା ପୁରସ୍କାର ଅଛି। ହଁ ଆଜ୍ଞା, ମହା ପୁରସ୍କାର ଅଛି। ଯେଣୁ ତୁମ୍ଭେମାନେ ଯେପରି ଈଶ୍ୱରଙ୍କ ଇଚ୍ଛା ସାଧନ କରି ପ୍ରତିଜ୍ଞାର ଫଳ ପ୍ରାପ୍ତ ହୋଇପାର, ଏଥି ନିମନ୍ତେ ତୁମ୍ଭମାନଙ୍କର ଧୈର୍ଯ୍ୟଶୀଳ ହେବା ପ୍ରୟୋଜନ। ପ୍ରଥମରେ ସାହସ, ସେକେଣ୍ଡରେ ଧୈର୍ଯ୍ୟଶୀଳ। ହଁ, ପୁରସ୍କାର ତମମାନଙ୍କର ଅଛି। ତମେ ଆଜି ବାକ୍ୟ ପ୍ରଚାର କରୁଛ, ତମେ ଛୋଟ ବିଷୟ କରୁନ। ଏହା କି ଖେଳ ଘର ନୁହେଁ, ଏଇଟା ପବିତ୍ର ବାଇବଲ ଅଟେ। ପବିତ୍ର ଗ୍ରନ୍ଥରୁ ତମେ ବାକ୍ୟ ଖୋଜି ତମେ ହଜି ଯାଇଥିବା ଆତ୍ମାକୁ ପ୍ରଭୁଙ୍କ ନିକଟକୁ ଆଣିବାକୁ ଚେଷ୍ଟା କରୁଅଛ। ଆଜ୍ଞା, ବହୁତ ଭଲ କାର୍ଯ୍ୟ କରୁଛ ତମେ। ତମେ ଡରିବାର କୌଣସି ଆବଶ୍ୟକ ନାହିଁ। ଧୈର୍ଯ୍ୟ ଧର, ସାହସ ରଖ, ସାହସ ଧୈର୍ଯ୍ୟ ତମ ପାଖରେ ସବୁବେଳେ ଥାଉ। ଏତିକି ବାକ୍ୟରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।